ଗତକାଲି ବିଳମ୍ବିତ ରାତିରେ ବାଲୁଙ୍ଗା ବଜାରରେ ଥିବା ବିଭିନ୍ନ ଦୋକାନର ସଟର ଟାଡି ଲୁଟ୍ ଅଭିଯୋଗ ପାଇବା ପରେ ସ୍ଥାନୀୟ ବାଲୁଙ୍ଗା ବଜାରରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଗତକାଲି ବିଳମ୍ବ ରାତିରେ କେତେକ ଦୁର୍ବୃତ୍ତ ବାଲୁଙ୍ଗା ବଜାରରେ ଥିବା ମହାମାୟୀ ହିରୋ ନାମକ ଏକ ବାଇକ୍ ସୋରୁମ୍ର ସଟର ତାଡି ସୋରୁମ୍ ଭିତରୁ ବିଭିନ୍ନ ବାଇକ୍ ପାର୍ଟ ସହ କିଛି ଟଙ୍କା ପଇସା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହାସହ ଏକ ଫର୍ଣ୍ଣିଚର ଦୋକାନର ସଟରକୁ ତାଡିବାକୁ ଉଦ୍ୟମ କରୁଥିବା ବେଳେ ବୁଲା କୁକୁରମାନେ ଭୁକିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ସକାଳୁ ସୋରୁମ୍ କର୍ମଚାରୀ ସୋରୁମ୍ ଖୋଲିଲା ବେଳେ ସୋରୁମ୍ର ସଟର ତଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ବାଇକ୍ ସୋରୁମ୍ ମାଲିକଙ୍କୁ ଜଣାଇବା ପରେ ମାଲିକା ଘଟଣାସ୍ଥଳରେ ପହଞ୍ଚି ଦୋକାନର ସଟର ତଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ବାଲୁଙ୍ଗା ଥାନାରେ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରେ ବାଲୁଙ୍ଗା ପୋଲିସ ଥାନା ଅଧିକାରୀ ଓ ବାଲୁଙ୍ଗା ଏସ୍ଡିପିଓ ଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନ୍ବିନ୍ ଆରମ୍ଭ କରିଛନ୍ତି। ତେବେ ସୋରୁମ୍ରୁ କେତେ କ'ଣ ଲୁଟ୍ ହୋଇଛି ତାର ସଠିକ୍ ପରିମାଣ ଜଣାପଡ଼ି ନାହିଁ। ଏହି ସମୟରେ ମୁଁ ଆମର ସ୍ଥାନୀୟ ବାଲୁଙ୍ଗା ପୋଲିସ ଷ୍ଟେସନକୁ ଯାଇକି ଖବର ଦେଇଛି। ସେମାନେ ସହଯୋଗ ଲୋଡ଼ିଛି, ସେମାନେ ଆସିଛନ୍ତି, ଆସିକିରି ସର୍ଭେ କରୁଛନ୍ତି। କୌଣସି ପ୍ରମାଣ ଏପର୍ଯ୍ୟନ୍ତ ତ ମିଳିନି। ସନ୍ଦେହ ମୋ ଷ୍ଟାଫ୍ ଉପରେ, ମୋର କାହା ଉପରେ ସେମିତି ସନ୍ଦେହ ମୁଁ କରିପାରୁନି। ଆଉ ଭିତରକୁ ତ ଯିବାକୁ ମନା କରିଛନ୍ତି, ଭିତରକୁ ଗଲା ପରେ ସବୁ ଦେଖିଲା ପରେ ଆଉ ଯାହା କ'ଣ ହେଇଛି କ'ଣ ନାହିଁ ମୁଁ କହିଦେବି। ଜର୍ନାଲିଷ୍ଟ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।